Hello friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ପନିର ତରକାରୀ, ଯେଉଁଟାକି ସିମ୍ପଲ୍ ୱେରେ କରିଛି। ଏଠି ଦେଖିଲେ, ମୁଁ ଯେମିତି ପୋଟଳ ପନିରକି ଭଲ ଭାବେ ଭାଜି ଦେଇଛି। ଏଠି ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଲଙ୍କା ବାଟିଛି, ତା ସହିତ ଡାଲଚିନି ଟିକେ ବାଟିଛି। ଏଠି ମସଲା ଗୋଟେ ଭଲ ଭାବେ କଷି ଦେଉଛି। ସେଥିରେ ପକେଇଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ ପକେଇଲି। ମୁଁ କାଶ୍ମୀରୀ ଚିଲି ନେଇଛି। ଏଇଟା ରାଗ ଲାଗିବନି, ରାଗ ପାଇଁ ମୁଁ ବାଟି ଦେଇଥିଲି ଲଙ୍କା ଦୁଇଟା। ତ କାଶ୍ମୀରୀ ଚିଲି ଟିକେ ପକେଇ ତାକୁ ଭଲ ଭାବେ କଷିଦେବେ। ମସଲାଟାକୁ ଭଲ ଭାବେ କଷିବେ। ଏଠି ମୁଁ ଚିକେନ୍ ମସଲା ଟିକେ ପକେଇ ଦେଇଛି, ଯେଉଁଟାକି ଭଲ ଟେଷ୍ଟ ଲାଗିବ ଚିକେନ୍ ମସଲା ଟିକେ ପକେଇଲେ। ତ ମସଲାକୁ ଯେତେ ଭଲରେ ସେ କଷିବେ, ସେତେ ଆପଣଙ୍କର ତରକାରୀଟା ଭଲ ଲାଗିବ, ଭଲ ବାସ୍ନା ବି ହେବ। ଏଠି ମୁଁ ଚିକେନ୍ ମସଲା ପକେଇ ଦେଇକି ଭଲ ଭାବେ କଷି ଦେଇଛି। ଆଉ ଏଠି ମୁଁ ସିଝା ଆଳୁ ନେଇଛି, ଯେଉଁଥିରେ କି ମୁଁ ଏଠି ପକେଇ ଦେଇଛି। ସିଝା ଆଳୁ 5ଟା ନେଇଥିଲି, ତାକୁ ସିଝେଇକିରି କାଟିକିରି ଏଠି ପକେଇ ଦେଇଛି। ଏଇଟା ଟିକେ ଭଲ ଭାବେ କଷି ହେଇଗଲା ପରେ ତା ଦେହରେ ଆମେ ପୋଟଳ ପକେଇଦେବା। ଏଠି ମୁଁ ପିଆଜକୁ ବାଟି ଦେଇଛି। ଯେଉଁମାନେ ନ ବାଟିବେ ବି, ସେମାନେ ଜାରିକିରି, ପିଆଜକୁ ଜାରିକି ତା ଦେହରେ ଅଦା ରସୁଣ ପେଷ୍ଟ ପକେଇ ବି କରିପାରିବେ। ଏଠି ମୁଁ ପୋଟଳକୁ ପକେଇ ଦେଇଛି। ପୋଟଳକୁ ଭଲ କଷି ଦେଇଛି। ଦେଖନ୍ତୁ, ହେଇ ଆସିଲାଣି। ଏଥିରେ ପନିର ପକେଇ ଦେଇଛି ଟିକେ। ପୋଟଳ ଟିକେ ଭଲ କରି କଷିଲା ପରେ ସେଥିରେ ତାପରେ ପନିର ଟିକେ ପକେଇ ଦେଇଛି। ପନିର ପକେଇକି ତାକୁ ଟିକେ ଭଲ ଭାବେ ଘାଣ୍ଟିବେ। ଗୋଳେଇ ସାରିଲା ପରେ, ପନିର ପକେଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବେ। ଏଠି ମୁଁ ଆଗ ପନିର ପକେଇ ଦେଇଛି। କେହି ଜଣ ଥାଆନ୍ତି ଯେ ଆଗ ପାଣି ଟିକେ ଦେଇ ଦେଇକି ସେଇଟା ଫୁଟିଲା ପରେ ପନିର ପକାନ୍ତି, ପନିରକି ବି ଟିକେ ଫୁଟିବାକୁ ଦିଅନ୍ତି। ଏମିତି ମୁଁ ଟିକେ ଏମିତି ଭାଙ୍ଗିନି, ମୁଁ ଜଷ୍ଟ ମାନେ ହାଲକାରେ ସେଇଟାକୁ କରିଦେଇଛି। ଆପଣ ବି ଯଦି ଚାହିଁବେ, ଏମିତି କରିପାରିବେ, ନହେଲେ ପାଣି ପକେଇକିରି ବି ଆଗ କରିପାରିବେ। ଏଇଟା ମୁଁ ଜଷ୍ଟ କଷିଦେଲି। ଏଥିରେ କଷିଦେଲେ ଭଲ ଲାଗିବ। ଟିକେ କଷି ସାରିଲା ପରେ ଏଥିରେ ମୁଁ ପାଣି ଦେଇ ଦେଇଛି। ଦେଖନ୍ତୁ, ଏଇଟା ଯେତେ ଭଲ ଭାବେ କଷିବେ, ଯେତେ କଷିବେ ତା ଟେଷ୍ଟ ଆସିବ। ପନିରଟାକୁ ଭାଙ୍ଗିଯିବ କାଳେ, ଆସ୍ତେ ଆସ୍ତେ ମାନେ ହାଲକା ହାତରେ ତାକୁ ଭଲ କରି ଦାବିବେନି, ଜଷ୍ଟ ଟିକେ ଟିକେ ତାକୁ ଘାଣ୍ଟିବେ, ଭଲ ଭାବରେ ଗୋଳେଇବେ। ତାପରେ ଏଠି ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି। ପାଣି ଦେଇ ସାରିଲା ପରେ ମୁଁ କମ୍ ଫୁଟିବା ପାଇଁ ଯେତିକି ପାଣି ଦରକାର ଆବଶ୍ୟକ, ସେତିକି ପାଣି ଦେଇ ଦେଇଛି। ତାପରେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ସାରିଲା ପରେ ସେଇଟା ଟିକେ ଫୁଟିଗଲା ପରେ, ଏଠି ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ ଟିକେ। ଆପଣ ଯଦି ଚାହିଁବେ, ପାଣି ମାରିଦେବେ, ନହେଲେ ମୁଁ ସିଝା ଆଳୁ ପକେଇଛି, ସେ ଅଟୋମେଟିକ୍ ପାଣି ତା'ର ଟିକେ ସୋକ୍ କରିନେବ। କମ୍ ପାଣି ରଖିବେ। ଯଦି ରୁଟି କିମ୍ବା ଭାତରେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ପାଣି ରଖିବେ। ଝୋଳ ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତାପରେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ମୁଁ ତାପରେ ଏଠି ଗରମ ମସଲା ଟିକେ ପକେଇ ଦେଇଛି ଲାଷ୍ଟକୁ। ଯେହେତୁ ପାଉଚ୍ ଥିଲା, ମୁଁ ପାଉଚ୍ ପକେଇ ଦେଇଛି ପ୍ୟାକେଟଟା। ଆପଣ ଯେତିକି ଦେଖିକି ପକାଇବେ। ଏଠି ମୁଁ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକେଇ ଦେଇଛି। ଯେତିକି ଦରକାର ଆପଣଙ୍କ ପାଇଁ, ସେ ତରକାରୀ ଯେତିକି ହେଇଥିବ, ସେଇ ହିସାବରେ ଆପଣ କସ୍ତୁରୀ ମେଥିକି ପକାଇଦେବେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି ତରକାରୀ। ଦେଖନ୍ତୁ, ଆମର ବନିଗଲା ପୋଟଳ ପନିର। କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।